ସୁଆଦିଆ ଦିଶୁଛି ନା? ଆରେ ଏଇଟା ମଟନ୍ କି ଚିକେନ୍ ନୁହେଁ ମ, ଏଇଟା ଖାଣ୍ଟି ପଣସ ତରକାରୀ। ତ ଚାଲନ୍ତୁ ଦେଖିବା ଏଇଟା କେମିତି ପ୍ରସ୍ତୁତ ହେଉଛି। ତ ପଣସଟିକୁ କାଟି ହଳଦୀ ଲୁଣ ପକାଇ ଭଲସେ ଆମେ ଦୁଇଟା ସିଟି ମାରିଲା ପର୍ଯ୍ୟନ୍ତ ସିଝେଇ ଦେବା। ତ ଏଠି ତେଲ ଗରମ ହେଇସାରିଲା ପରେ ଚିନି ଟିକେ ପକାଇବା କଲର୍ ହେବା ପାଇଁ। ପିଆଜ ରସୁଣ ଅଦାକୁ ଆମେ ଯେଉଁ ଛେଚିକି ରଖିଥିବା ତାକୁ ପକାଇବା। ତ ସିଏ ଭଲସେ କଷି ହେଇସାରିଲା ପରେ ଆମେ ଏଥିରେ ପକାଇଲେ ଲଙ୍କାଗୁଣ୍ଡ, ଗରମ ମସଲା, କରି ପାଉଡ଼ର, ଚିକେନ୍ ପାଉଡ଼ର, ତ ସବୁ ମସଲା ଆପଣ ନିଜସ୍ୱ ମସଲା ପକାଇକିରି ଆପଣ ଗୋଟେ ଭଲ କଷା ପ୍ରସ୍ତୁତ କରିବେ। ସେଥିରେ କିଛି ଆମେ ଟମାଟୋ ପକାଇକି କଷିବା। ତ ଏଠି ମମି ଦେଖାଉଛି କି ପଣସଟା ଆକ୍ଚୁଆଲିରେ କେମିତି ସିଝିବାଟା ଦରକାର। ତ ଏଠି ସେ ଲୁଣ ପକାଇଲା। ତ ସେ ଏଠି ଦେଖାଉଛି କି ପଣସଟା ଆକ୍ଚୁଆଲି କେତେ ସିଝିବା ଦରକାର। ତ ଏତିକି ହିଁ ପୁରା ପରଫେକ୍ଟ। ତାପରେ ଆମର ପଣସ ସେ ମସଲାରେ ପଡ଼ିକି କଷା ହେଲା। ଏତେ ବାସ୍ନା! ତ ପାଣି ଦେଇକି ତାକୁ ଭଲସେ ଫୁଟେଇଲା। ଆଉ ମୁଁ ଖାଇକିରି ଏଠି କହୁଛି ଯେ କେମିତି ଲାଗୁଛି, ମାନେ କହି ହେବନି। ତଥାପି ମୋ ମନ ଶାନ୍ତି ହେଲାନି। ମୁଁ ଗୋଟେ ପ୍ଲେଟ୍ ଆଣିକି ଧରିକି ଚାଲିଲି। ଆଉ ଭାଇ ଏଇଟା ଚିକେନ୍ କି ମଟନ୍ ନୁହେଁ, ଏଇଟା ପୁରାପୁରି ପଣସ। ଆଉ ଭେଜ୍ ବାଲାଙ୍କ ପାଇଁକା ତ ଆଠାରୁ ବେଷ୍ଟ ଖାଦ୍ୟ ଆଉ କିଛି ବି ନଥିବ। ତ ଆପଣ ନିଜେ କେବେ ଘରେ ବନାନ୍ତୁ, ତ ଦେଖିବେ କେତେ ସୁନ୍ଦର ଲାଗୁଛି ଏଇଟା। ଏଇଥିରେ ଏଠି ବଜାର ଆଉ ଆସିକି କ'ଣ କହୁଛି ଟିକେ ଶୁଣ। ମତେ ନଦେଇ ସବୁ ଖାଇଦେଲା। ଦେ ମତେ। ଆହା କି ସୁଆଦିଆ ଲାଗୁଛି। ତମେ ମାନେ ମୋ ଘରକୁ ଆସ, ମୁଁ ତମକୁ ରାନ୍ଧିକିରି ଦେବି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ।